ଅଭିଯୋଗଟା ତ ଥିଲା, ଆମକୁ ବର୍ଷେ ହେଲା ଘର ଭିତରେ ହାଉସ୍ ଆରେଷ୍ଟ ହେଇକି ଅଛୁ। ଆମର କେସ୍ଟା ଚାଲିଛି କୋର୍ଟରେ। କୋର୍ଟ ଯାହା ରାୟ ଦେବ, ଆମେ ତାକୁ ଠିକ୍ ଭାବରେ ମାନିବୁ। ନା, ଅଭିଯୋଗ କ'ଣ କଲେ? ଆଇଜିଙ୍କ ପାଖକୁ ଯାଇଥିଲେ, ଅଭିଯୋଗଟା କ'ଣ କଲେ? ଅଭିଯୋଗ କ'ଣ କଲୁ? ଆମର ଏମିତି ହାଉସ୍ ଆରେଷ୍ଟ ହେଇକି ଅଛୁ ଆମେ, ଏମିତି ଏକା ବିରକ୍ତ ହେଉଛି, ଆମେ ବାହାରକୁ ବାହାରି ପାରୁନୁ, ସେଥି ଆଚ୍ଛା, ଯେଉଁ ଡିଏନ୍ଏ ରିପୋର୍ଟ ଧରିକି ବସିଛନ୍ତି, ବର୍ତ୍ତମାନ ଆସିଛି, ଏ ରିପୋର୍ଟଟାକୁ ସତ ନା ମିଛ କ'ଣ ଭାବୁଛନ୍ତି? ସେଇଟା ତ ଆମେ ଜାଣିନୁ। ସେ ଆମକୁ କୋର୍ଟ ଯାହା ରାୟ ଦେବ, ଆମେ ତାକୁ ବାଧ୍ୟ ହେଇକି ମାନିବୁ। କୋର୍ଟରେ ଯୋଉଟା ଆଇବ ସେଇଟା ବାଧ୍ୟ। ଆପଣ ଆପଣଙ୍କ ଗାଡ଼ି ଭାଙ୍ଗିଲେ, ଏସବୁ ନେଇକି କ'ଣ ଅଭିଯୋଗ ଥିଲା? କ'ଣ ଅଭିଯୋଗ ଦେଇଛନ୍ତି ଗାଡ଼ି ଭାଙ୍ଗିବାକୁ? କେଉଁ ଗାଡ଼ି? ଆମ ଗାଡ଼ି? ବାଇକ୍, ହଁ। ହଁ, ଆମର ତ ଦୁଇଥର ଦୁଇଟା ଗାଡ଼ି ଭାଙ୍ଗି ଦେଇଛି। ହଉ, ସେଗୁଡ଼ା ସବୁ ଅଛି ତ, ଦେଖିବା। ସେଦିନ କ'ଣ ଅସୁବିଧା ହେଲା ଯେ ଗାଡ଼ି ଭାଙ୍ଗିଲା? କ'ଣ କ'ଣ କରୁଥିଲା ସେ? ଛାଡ଼, ତାକୁ କ'ଣ ଅସୁବିଧା ସିଏ ପଚାରିବ। ରୋଡ଼ ଉପରେ ଗାଡ଼ି ଥିଲା, ଦେଖିବ, ପଚାରିବେ। ମୋତେ କ'ଣ କହିବେ? ଆମକୁ ମାତ୍ର ଯାହା କୋର୍ଟରେ ରାୟ ଆସିବ, ଆମେ ମାନିବାକୁ ବାଧ୍ୟ। କ'ଣ କହିବେ ଆଜ୍ଞା? ଆଜି ଆଇଜି ଅଫିସ୍ ଯାଇଥିଲେ, କ'ଣ ଅଭିଯୋଗଟା କ'ଣ ଦେଲ? ଆପଣ? ଅଭିଯୋଗ ଆଇଜି କ'ଣ ଅଫିସ୍ ମିଶିଲେ? ଆଇଜି ଅଫିସ୍ ବେଆଇନ ଭାବରେ ବାହାରେ ଗୋଟେ ବସିକି ଆମ ଘର ବୟସ୍କ ଲୋକମାନଙ୍କୁ ହଇରାଣ କରୁଛି। ଆମେ ସେଇଟା ଅଭିଯୋଗ କରିବାକୁ ଯାଇଥିଲୁ। ମାନେ ଆମେ ଘରଠୁ ବାହାରିଲେ ଭିଡ଼ିଓ ବା ଘରଠୁ ଭିତରେ ପଶିଲେ ଭିଡ଼ିଓ। ଆମର ଆଉ ସ୍ୱେଚ୍ଛାରେ କିଛି ନାହିଁ। ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା କ'ଣ? ବହୁତ ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଜାଣିନାହାନ୍ତି କି କ'ଣ ସମ୍ମୁଖୀନ ହେଉଛୁ? କ'ଣ କ'ଣ ଅସୁବିଧା? କ'ଣ ଅସୁବିଧା ହେଉଛି ମାନେ ବାହାରକୁ ଯାଇପାରୁନୁ, ଆସିପାରୁନୁ, ଆମେ ହାଉସ୍ ଆରେଷ୍ଟ ହେଇକି ଅଛୁ। ମାମଲା କ'ଣ କିଛି କରିଛନ୍ତି କି ଅଫିସର? କ'ଣ? ଆପଣ ଏଫଆଇଆର କରିଛନ୍ତି? ହଁ, ମୁଁ ତ କହିଲି, ଯାହା କହିଲେ ବି କୋର୍ଟ ଯାହା ରାୟ ଦେବ, ମୁଁ ମାନିବାକୁ ରାଜି। ନାଇଁ, ଆଇଜି ଗାଡ଼ି ଭଙ୍ଗା ଭଙ୍ଗି କଲା, କିଛି କ'ଣ ଏଫଆଇଆର ଦେଲ ତମେ ସେଦିନ? ଆଁ? ସେଦିନ ଗାଡ଼ି ଭଙ୍ଗା ଭଙ୍ଗି କଲା, କ'ଣ ଏଫଆଇଆର ଦେଲ? ଦେଇନି, ଏବେ ଦେବି। ସେଦିନ କ'ଣ ପାଇଁ ଦେଲନି? କ'ଣ ଅସୁବିଧା ହେଲା କ'ଣ? ଦେଇନଥିଲି, ଦେବି ଏବେ। ସେଦିନ ଏବେ କ'ଣ ପାଇଁ ଦେଉଛନ୍ତି? ସେଦିନ ଦେଲେନି, ଘଟଣା ଯଦି ହେଲା। ଏବେ ତ ଦେବି। ସେ ଏବେ ଦେଇନି, ଏବେ ଦେବି।